ଆପଣ ଦେଖନ୍ତୁ, ଆମର ଯେଉଁ ନବବର୍ଷର ପାଳନର ଯେଉଁ ପରମ୍ପରା, ସିଏ ଆମର ଜଗନ୍ନାଥଙ୍କ ନୀତି ସହିତ ସମ୍ପୃକ୍ତ। ତେଣୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି, ଆମର ଇଷ୍ଟଦେବମାନଙ୍କୁ ପ୍ରାର୍ଥନା କରି ଆମେ ବର୍ଷ ଆରମ୍ଭ କରୁ। ଏବଂ ଆମର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉପାସନା ହୁଏ, ସବୁ ସଂକ୍ରାନ୍ତିରେ ହୋମ ହୁଏ, ନୂତନ ବର୍ଷ ପ୍ରବେଶ କରେ ଏବଂ ଆମର ପଞ୍ଚାଙ୍ଗ ସେଥିରୁ ପ୍ରବର୍ତ୍ତିତ ହୁଏ, ପାଞ୍ଚି ଚାଲେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଓଡ଼ିଆମାନେ ପଣା ସଂକ୍ରାନ୍ତିରୁ ନବବର୍ଷ ପାଳନ କରୁଥିଲେ, କିନ୍ତୁ ପାଶ୍ଚାତ୍ୟ ଢଙ୍ଗରେ କରୁନଥିଲେ। ଏବଂ ପାଶ୍ଚାତ୍ୟ ରାଷ୍ଟ୍ରରେ ମଧ୍ୟ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ନବବର୍ଷ ପାଳନ ହୁଏ। ଏଇଟା ଯେଉଁ ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ବା ରୋମାନ କ୍ୟାଲେଣ୍ଡର ଯେଉଁ ଚାଲିଛି, ରୋମାନ କ୍ୟାଲେଣ୍ଡରରେ ମଧ୍ୟ ସେମାନେ ଏଇ ଯେଉଁ ଜାନୁଆରୀ ପହିଲାଟାକୁ ସୂର୍ଯ୍ୟଙ୍କର ଆଗମନ ଦିବସ, ଆଲୋକର ଆଗମନ ଦିବସ ବୋଲି କହୁଥିଲେ। ସେଇ ଦୃଷ୍ଟିରୁ ବିଶୁବ ସଂକ୍ରାନ୍ତି, ଏ ଯେଉଁ କ'ଣ, ଏ ଯେଉଁ ମକର ସଂକ୍ରାନ୍ତି ଦକ୍ଷିଣ ଭାରତରେ ଆଗ ସୂର୍ଯ୍ୟ ଚାଲିଯାଉଥିଲେ, ଉତ୍ତର ଭାରତରେ ସୂର୍ଯ୍ୟଙ୍କର ଆଗମନ ହେଉଛି ଏଇ ବିଶୁବ ସଂକ୍ରାନ୍ତି। ତାଙ୍କର ପ୍ରଖର କିରଣ ଆସୁଛି, ସେଥିରେ ଆମର କୃଷିକର୍ମ, ବାଣିଜ୍ୟ ଏବଂ ଦକ୍ଷିଣା ପବନ ଆମର ଆସୁଛି, ଯେଉଁମାନେ ବାଣିଜ୍ୟ କରୁଥିଲେ ସେମାନେ ଫେରି ଆସୁଛନ୍ତି, ନୂତନ ଭାବରେ ସେମାନଙ୍କର ବର୍ଷ ଆରମ୍ଭ ହେଉଛି। ଯେଉଁ ବାର ରାଶିର ପ୍ରଥମ ରାଶି ହେଉଛି ଯେ ମେଷ ସଂକ୍ରାନ୍ତି, ତେଣୁ ମେଷ ସଂକ୍ରାନ୍ତିଟି ହେଉଛି ପ୍ରଥମ ବର୍ଷର ପ୍ରଥମ ଦିବସ ହେଇଥିବାରୁ ଆମେ ତାକୁ ପାଳନ କରୁଛେ। ଏବଂ ଆମେ କାହିଁକି ଅନ୍ୟମାନଙ୍କ, ଯେହେତୁ ବ୍ରିଟିଶ ଲୋକମାନେ ଏଠି ଶାସନ କରୁଥିଲେ, ସେମାନେ ମେଷ ସଂକ୍ରାନ୍ତିଟାକୁ ପାଳନ ନକରି ତାଙ୍କ ବର୍ଷ ଚଳେଇଲେ। ବର୍ତ୍ତମାନ ଆମେ 75 ବର୍ଷ ଛାଡ଼ିଦେଲେଣି ତାଙ୍କୁ, ବର୍ତ୍ତମାନ ଆମ ନିଦ ଭାଙ୍ଗି ଯାଇଛି, ଆମେ ଆମର ନିଜର ବର୍ଷ ପାଳନ କରିବା। ଧନ୍ୟବାଦ।